ଆଜିର ଭିଡ଼ିଓରେ ଆମେ 2023-2024 ଶିକ୍ଷାବର୍ଷ ପାଇଁ ସିବିଏସ୍ଇର କ୍ଲାସ୍ 10 ପାଇଁ ଏସେ ସିଲେକ୍ସନ୍ ଆଣିଛେ, ଓଡ଼ିଆ ଏସେ। ପ୍ରଥମରେ ଆମେ ରଖିଛେ ପରିବେଶ ପ୍ରଦୂଷଣ ଓ ତାହାର ପ୍ରତିକାର, ତା ଉପରେ ଅଭ୍ୟାସ କରିବା। ତାପରେ ଦ୍ୱିତୀୟରେ ରଖିଛେ ଭାରତର ମହାକାଶ ଗବେଷଣା। ଏଇ ଭାରତର ମହାକାଶ ଗବେଷଣା ଗୋଟେ ନୂଆ ବା କଣ୍ଟେମ୍ପୋରାରୀ ଏସେ ଭାବରେ ଆସିବ। ଯଦିଓ ଆଗରୁ ତଥ୍ୟ ରହିଛି, କିନ୍ତୁ ମହାକାଶ ଗବେଷଣା ଉପରେ ଭାରତ ଏବେ ଏବେ ଚନ୍ଦ୍ର ଅଭିଯାନ କରିଛି, ତେଣୁ ତା ଉପରେ ମଧ୍ୟ ଏସେ ହେଇଛି, ଦେଖିପାରିବ। ତାପରେ ଆମେ ତୃତୀୟରେ ରଖିଛେ ଆଦର୍ଶ ଛାତ୍ର ଜୀବନ। ପ୍ରାୟ ପରୀକ୍ଷାରେ ଏଗୁଡ଼ିକ ଏଇ ରଚନାଟି ଆସେ, ଆଦର୍ଶ ଛାତ୍ର ଜୀବନ। ତେଣୁ ଆଦର୍ଶ ଛାତ୍ର ଜୀବନ ଉପରେ ଆମକୁ ଅଭ୍ୟାସ କରିବ। ପିଲାମାନେ, ମୁଁ କହି ରଖୁଛି, ଏସବୁ ଏସେ ଗୁଡ଼ାକ ପ୍ରାୟତଃ ମୋ ଚ୍ୟାନେଲରେ ଅଛି, ତୁମେ ଏସେର ପ୍ଲେଲିଷ୍ଟକି ଯାଇ ଦେଖିପାରିବ। ଚତୁର୍ଥରେ ଆମେ ରଖିଛେ ନାରୀ ସଶକ୍ତିକରଣ। ନାରୀ ନିର୍ଯାତନା ଉପରେ ଆସିଲେ ଆମେ ଲେଖିପାରିବା ଏବଂ ନାରୀମାନେ କିଭଳି ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ତା ଉପରେ ଆମେ ଏଇ ଏସେଟି ବା ରଚନାଟି ଅଭ୍ୟାସ କରିବା, ନାରୀ ସଶକ୍ତିକରଣ। ତେଣୁ ନାରୀ ସଶକ୍ତିକରଣ ଏବେ ନୂଆ ରଚନା ଭାବରେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ପଞ୍ଚମରେ ଆମେ ଦେଖିବା ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ। ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ କ'ଣ କ'ଣ ହେବା ଉଚିତ, ଛାତ୍ର କିଭଳି ସମାଜ ସେବା କରିପାରିବ, ଦେଶକୁ ବହିଶତ୍ରୁ ଆକ୍ରମଣ ରକ୍ଷା କରିପାରିବ, ଦେଶର ସମ୍ପତ୍ତିର ସୁରକ୍ଷା କରିପାରିବ, ଏସବୁ ଉପରେ ଆମେ କରିବା। ଏସେ ମଧ୍ୟ ଅଛି। ଛଅରେ ଜାତୀୟ ସଂହତି। ଜାତୀୟ ସଂହତି ଉପରେ ରଚନା ମଧ୍ୟ ଚ୍ୟାନେଲରେ ଅଛି, ତୁମେମାନେ ଚାହିଁଲେ ଯାଇ ଏସେର ପ୍ଲେଲିଷ୍ଟକି ଯାଇକି ଦେଖିପାରିବ, ଜାତୀୟ ସଂହତି ବିଷୟରେ ଅଭ୍ୟାସ କରିପାରିବ। ସାତରେ ରଖିଛେ ଗଣମାଧ୍ୟମ। ଗଣମାଧ୍ୟମ ବା ସମ୍ବାଦପତ୍ର, ଏସବୁ ଉପରେ ରଚନା ମଧ୍ୟ ଅଛି, ତୁମେ ଚାହିଁଲେ ଅଭ୍ୟାସ କରିପାରିବ। ତେଣୁ ସପ୍ତମରେ ଆମେ ରଖିଛେ ଗଣମାଧ୍ୟମ ରଚନାଟିକୁ ଏ ବର୍ଷର ସିଲେକ୍ସନ୍ ଭାବରେ, 2023-2024 ଶିକ୍ଷାବର୍ଷର ବା ସମାଜରେ ଗଣମାଧ୍ୟମର ପ୍ରଭାବ। ତେଣୁ ଏଇ ଗଣମାଧ୍ୟମ ସମ୍ପର୍କିତ ରଚନାଟିକୁ ଆମେ ସିଲେକ୍ସନ୍ରେ ରଖିବା। ତାପରେ ଆଠରେ ଦେଖିବା ଅରଣ୍ୟ ସମ୍ପଦର ସୁରକ୍ଷା। କାରଣ ଅରଣ୍ୟ ସମ୍ପଦ ବା ବନୀକରଣ, ବନ ମହୋତ୍ସବ ଇଏ ଗୋଟିଏ ପ୍ରକାରର ରଚନା। ତେଣୁ ଅରଣ୍ୟ ସମ୍ପଦ ଉପରେ ଆମକୁ ରଚନାଟି ଏ ବର୍ଷ ପାଇଁ ଅଭ୍ୟାସ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଅରଣ୍ୟ ସମ୍ପଦର ସୁରକ୍ଷା ଏସେଟି ଅଛି, ଦେଖିପାରିବ। ନବମରେ ରଖିଛେ ସାମ୍ପ୍ରଦାୟିକତା। ସାମ୍ପ୍ରଦାୟିକତା ସମ୍ବନ୍ଧରେ ଭିଡ଼ିଓ ମଧ୍ୟ କରାଯାଇଛି, ରଚନା ଭିଡ଼ିଓ। ହଁ ପିଲାମାନେ, କହି ରଖୁଛି, ଭିଡ଼ିଓ ଗୁଡ଼ିକ ଯାହା ଏଇ ଚ୍ୟାନେଲରେ ଅଛି, ତୁମେ ସେଗୁଡ଼ିକ ନିଶ୍ଚିତ ଭାବରେ ଲେଖି ଅଭ୍ୟାସ କର, କାରଣ ଏହା ନିଶ୍ଚିତ ଭାବରେ ତୁମକୁ ଭଲ ନମ୍ବର ଆଣିଦେବ ପରୀକ୍ଷାରେ। ଏବେ ଆମେ ଦେଖିବା 10 ନମ୍ବରରେ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ଏହା ମଧ୍ୟ କଣ୍ଟେମ୍ପୋରାରୀ ଏସେ ଭାବରେ ଆସୁଛି, କାରଣ ସିବିଏସ୍ଇ ଯେତେ ସବୁ ରଚନା ଆଣିବ ତା ଭିତରେ ବିଜ୍ଞାନ, କଣ୍ଟେମ୍ପୋରାରୀ ଏସେ ବା ବର୍ତ୍ତମାନ ଯାହା ଚାଲିଛି ସାମ୍ପ୍ରତିକ ଘଟଣାବଳୀ ସମ୍ପର୍କିତ। 11ରେ ଆମେ ରଖିଛେ ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ଯାହାକି ଆମର ସରକାର, କେନ୍ଦ୍ର ସରକାର ଚାହୁଁଛନ୍ତି, ଏହା ଉପରେ ଫୋକସ୍ କରୁଛନ୍ତି। ତେଣୁ ଆମକୁ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କୀୟ ରଚନା ମଧ୍ୟ ଅଭ୍ୟାସ କରିବାକୁ ପଡ଼ିବ 2023-24 ପାଇଁ। ତାପରେ 12ରେ ଆମେ ରଖିଛେ ବେକାରୀ ସମସ୍ୟା ଓ ତା'ର ନିରାକରଣ। ସମାଜରେ ବେକାରୀ ସମସ୍ୟା କେମିତି ବଢ଼ି ଚାଲିଛି, ଦାରିଦ୍ର୍ୟ ସୀମାରେଖା ତଳେ କିଭଳି ଭାବରେ ଲୋକମାନେ ରହୁଛନ୍ତି ଏବଂ କ'ଣ କଲେ ତା'ର ନିରାକରଣ କରାଯାଇପାରିବ, ସେ ସମ୍ପର୍କରେ ଅଭ୍ୟାସ କରିବା ରଚନାଟି। 13ରେ ରଖିଛେ ଇଣ୍ଟରନେଟ୍, କାରଣ ବର୍ତ୍ତମାନର ଯୁଗ ହେଉଛି ଇଣ୍ଟରନେଟ୍ ଯୁଗ। ତେଣୁ ଇଣ୍ଟରନେଟ୍ର ପ୍ରଭାବ ରହୁଛି, ଇଏ ମଧ୍ୟ ସାମ୍ପ୍ରତିକ ଘଟଣାବଳୀ ସମ୍ପର୍କିତ ରଚନା ହେଉଛି। ତେଣୁ ଇଣ୍ଟରନେଟ୍କୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ବାର୍ଷିକ ପରୀକ୍ଷା ବା ବୋର୍ଡ଼ ପରୀକ୍ଷା ପୂର୍ବରୁ। 14ରେ ରଖିଛେ ଭାରତର ନୂତନ ଶିକ୍ଷାନୀତି। ତୁମେମାନେ ଜାଣିଛ, କରୋନା ସମୟରେ ଶିକ୍ଷାନୀତି ଆମର ପ୍ରବର୍ତ୍ତନ ହେବାର ଥିଲା, କରୋନା ଯୋଗୁଁ ତାହା ପୋଷ୍ଟପୋନ୍ ହୋଇଯାଇଥିଲା, ରହିଯାଇଥିଲା। ଏବେ ତାକୁ 2024 ଶିକ୍ଷାବର୍ଷରେ ସରକାର ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଆକୁ ଅଭ୍ୟାସ କରିବାକୁ ପଡ଼ିବ। 15ରେ ଆମେ ଶେଷ ରଚନା ଭାବରେ ରଖିଛେ ମାନବିକ ଅଧିକାର। ସମାଜରେ ମଣିଷ ଭାବରେ ଆମର କ'ଣ ଅଧିକାର ରହୁଛି, ମାନବିକ ଅଧିକାର, ଏଗୁଡ଼ିକ ସିଲେକ୍ସନ୍ ଦେଲି ଏ ବର୍ଷ ପାଇଁ।